ବ୍ୟାସନଗରରେ ବିପର୍ଯ୍ୟସ୍ତ ଡ୍ରେନେଜ୍ ବ୍ୟବସ୍ଥା। ଦୀର୍ଘ ବର୍ଷ ହେବ ପରିମଳ ସମସ୍ୟାରେ ଘାଣ୍ଟି ହେଉଛନ୍ତି ସହରବାସୀ। ସ୍ଥାୟୀ ସମାଧାନ ପାଇଁ ଅଣ୍ଟା ଭିଡ଼ିଲେ ବର୍ତ୍ତମାନର ବିଧାୟକ। ଯାଜପୁର ଜିଲ୍ଲା ବ୍ୟାସନଗରରେ ପରିମଳ ଉପରେ ଗୁରୁତ୍ୱ ଦେଇନଥିଲା ପୂର୍ବର ଥିବା ବିଜେଡି ସରକାର। ଦୀର୍ଘଦିନ ହେବ ସଫା ନ ହେବାରୁ ଅଳିଆ ଜମା ହୋଇ ଜାମ୍ ହୋଇଛି ସହର ମଧ୍ୟରେ ଥିବା ସମସ୍ତ ଡ୍ରେନ୍। କେଉଁଠି ଦୋକାନ ଘରେ ତ ଆଉ କେଉଁଠି ସାଧାରଣ ଲୋକଙ୍କ ଘରେ ପଶୁଛି ପାଣି। ରାସ୍ତାକଡ଼ରେ ମଧ୍ୟ ଗଦା ହୋଇଛି କୁଢ଼ କୁଢ଼ ଆବର୍ଜନା। ସହରର ବିଭିନ୍ନ ସ୍ଥାନରେ ଯାତାୟତ ବେଳେ ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଦିନକୁ ଦିନ ମଶାଙ୍କ ବଂଶ ବୃଦ୍ଧି ପାଉଥିବା ବେଳେ ମଶା ଧୂଆଁ ଦିଆଯାଉନାହିଁ। ମଶାଙ୍କ ବଂଶ ବୃଦ୍ଧି ଯୋଗୁଁ ମାରାତ୍ମକ ଡେଙ୍ଗୁ ଓ ମ୍ୟାଲେରିଆ ଆଦି ରୋଗ ବ୍ୟାପିବାର ସମ୍ଭାବନା ଦେଖାଦେଇଛି। ତେବେ ବର୍ତ୍ତମାନର ବିଧାୟକ ନିଶ୍ଚୟ ଏ ସମସ୍ୟାର ସମାଧାନ କରିବେ ବୋଲି ଆଶା ରଖିଛନ୍ତି ସହରବାସୀ। ଯାଜପୁର ରୋଡ଼ରେ ଡ୍ରେନେଜ୍ ସମସ୍ୟା ବହୁତ ପୁରୁଣା। ଦୀର୍ଘ ବର୍ଷ ଧରି ବିଜେଡ଼ି ସରକାର ଅମଳରେ ଠିକା ନେଇଥିବା ଠିକାଦାର ଯେଉଁମାନେ ନେଉଛନ୍ତି ସେ କେବଳ ନାମକୁ ମାତ୍ର ସଫେଇ କରୁଛନ୍ତି। ଡ୍ରେନ୍ ରାସ୍ତାଘାଟ ପରିଷ୍କାର ସେମିତି କିଛି ହେଉନାହିଁ। ବର୍ଷା ଟିକେ ହେଲା ମାନେ ଡ୍ରେନ୍ରୁ ପାଣି ଆସିକି ରାସ୍ତା ଉପରେ ଚାଲୁଛି, ଘରେ ପଶୁଛି। ଏବେକାର ସରକାର, ନୂତନ ସରକାର ଆସିଥିବା ବିଧାୟକଙ୍କୁ ଆମେ ଅନୁରୋଧ କରିବା, ଯାଜପୁର ରୋଡ଼ର ପରିମଳ ବ୍ୟବସ୍ଥାକୁ ଟିକେ ସୁଧାରିବେ। ଏଥିପାଇଁ ଆଗରୁ ବି ସେମାନେ ପ୍ରତିଶ୍ରୁତିବଦ୍ଧ ଥିଲେ, ସେ ବି ଏ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିନ୍ତ ଭାବରେ ସେ ଏ ବିଷୟରେ ଧ୍ୟାନ ଦେଇ କାମ କରିବେ। 15 ବର୍ଷ ହେଲା ଏ ଯାଜପୁର ବ୍ୟାସୀମାନେ ଆଉ ବ୍ୟାସର ଲୋକମାନେ ଆଜିକା ଡେଟ୍ରେ ପୁରା ଅପବ୍ୟବସ୍ଥାରେ ଅଛନ୍ତି। ଡ୍ରେନେଜ୍ର ନବୀକରଣ ହେବା ପାଇଁ ଯେଉଁ ନୂଆ ସରକାର ଆସିଛନ୍ତି, ଏବେ ଆସିଛନ୍ତି, ତାଙ୍କ ପାଇଁ ଡିମାଣ୍ଡ କରାଯାଉଛି ଏବଂ ସେମାନେ କ'ଣ ନୂଆ ପଦକ୍ଷେପ ନେବେ ସେଥିପାଇଁ ଆଶା କରାଯାଉଛି ଯେ ବ୍ୟାସନର ବାସୀକି ନୂଆ ନବୀକରଣ ଦିଆଯାଉ ଏବଂ ଆପଣଙ୍କର ବେଶୀ କରି ଆମର ଡ୍ରେନେଜ୍ର ଅବ୍ୟବସ୍ଥାଟା ବେଶୀ ରହିଛି ବ୍ୟାସନର ବାସୀଙ୍କ ପାଇଁ। ପୌର ପରିଷଦ ପକ୍ଷରୁ ନିୟୋଜିତ ସଂସ୍ଥା ଦ୍ୱାରା ଡ୍ରେନ୍ ସଫା କରାଯାଉନାହିଁ। ପ୍ରତ୍ୟେକ ୱାର୍ଡର ରାସ୍ତା କଡ଼ରେ ଅନାବନା ଗଛ ମାଡ଼ିଯାଇ ଜଙ୍ଗଲ ସୃଷ୍ଟି ହେଲାଣି। ଦୀର୍ଘଦିନ ହେବ ମୁକୁଳା ରହିଛି ଡ୍ରେନ୍। ବର୍ଷା ଦିନେ ମୁକୁଳା ଡ୍ରେନ୍ ଲୋକଙ୍କ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ଦେଖାଦେଇଛି। ସେପଟେ ଯଥାଶୀଘ୍ର ଡ୍ରେନ୍ଗୁଡ଼ିକର ପୁନରୁଦ୍ଧାର ଓ ପରିମଳ ପାଇଁ ନବନିର୍ବାଚିତ ବିଧାୟକ, ଜିଲ୍ଲାପାଳ, କାଉନ୍ସିଲର, ଅଧ୍ୟକ୍ଷା ଓ ବିଭାଗୀୟ ଅଧିକାରୀଙ୍କୁ ନେଇ ଏକ ବୈଠକ କରିଛନ୍ତି। ସହରବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ତୁରନ୍ତ ସହରର ପରିମଳ ବ୍ୟବସ୍ଥାରେ ଉନ୍ନତି କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ବିଜେଡି ସରକାର ଦୀର୍ଘ 24 ବର୍ଷ ଭିତରେ ଯେକୌଣସି ସବୁ କାର୍ଯ୍ୟକ୍ରମ କରିଥିଲା ସବୁ ଅଧାଗଡ଼ା ପ୍ରକଳ୍ପ ସହରରେ ପଡ଼ି ରହିଛି। କୌଣସି ଗୋଟିଏ ପ୍ରକଳ୍ପ ବି ତା ଦେହରେ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ସେହି ତୁଳନାରେ ବ୍ୟାସନଗର ବିକାଶ ବହୁ ପଛରେ ପଡ଼ି ରହିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପି ସରକାର କରିଛି। ବିଜେପି ସରକାର କଲା ପରେ ଆମର କୋରେଇର ବିଧାୟକ, ବିଜେପି ବିଧାୟକ ଆକାଶ ଦାସ ନାୟକ ନିର୍ବାଚିତ ହୋଇଛନ୍ତି। ଆକାଶ ଦାସ ନାୟକ ନିର୍ବାଚିତ ହେବା ପରେ ବିଭିନ୍ନ ପଞ୍ଚାୟତ ଗ୍ରସ୍ତ କରିକି ଲୋକମାନଙ୍କର ସମସ୍ୟା ପଚାରିକି ବୁଝିବା ସହିତ ବ୍ୟାସନଗର ମ୍ୟୁନିସିପାଲିଟି ଏପରିକି ବିଭିନ୍ନ ୱାର୍ଡ଼ ବୁଲିକି ଲୋକମାନଙ୍କର ଯେଉଁ ସମସ୍ୟା ଅଛି, ଡ୍ରେନେଜ୍ ସମସ୍ୟା ହେଉ, ରାସ୍ତା ସମସ୍ୟା ହେଉ, ବିଦ୍ୟୁତକରଣ ହେଉ, ବିଭିନ୍ନ ସମସ୍ୟା ଲୋକମାନଙ୍କୁ ଘର ଘର ବୁଲିକି ଲୋକମାନଙ୍କୁ ପଚାରିକି ବୁଝୁ। ଡ୍ରେନେଜ୍ର ଅବସ୍ଥା ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ପରିମଳ ବ୍ୟବସ୍ଥା ମଧ୍ୟ ଭଲ ଅବସ୍ଥାରେ ନାହିଁ। ଏସବୁ ଦିଗରେ ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଭଳି ଭାବରେ ଏକ ମାସ୍କ ସଫେଇ କରି ଡ୍ରେନ୍ ଗୁଡ଼ିକୁ ସଫା କରି ଆମେ ପରିମଳ ବ୍ୟବସ୍ଥାକୁ ସୁଧାରିବା ସେ ଦିଗରେ ମୁଁ ଆଜି ସଜେସନ୍ ଦେଇଛି ଏବଂ ମୁଁ ଆଶା ବିଶ୍ୱାସ ଯେ ଅଫିସମାନେ ନିଶ୍ଚିତ ଭାବେ ଦୃଷ୍ଟିପାତ କରିବେ ଏବଂ ଜଲ୍ଦି ଏ କାର୍ଯ୍ୟ କରିବେ। ତେବେ ପୂର୍ବ ସରକାର ତଥା ବିଧାୟକ ପରିମଳ ଉପରେ ଧ୍ୟାନ ଦେଇନଥିବା ବେଳେ ବର୍ତ୍ତମାନର ବିଧାୟକ ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି। ଯାଜପୁର କୋରେଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।